ভূৱনেশ্বৰ টেলি অভিনেত্ৰী ৰশ্মিৰেখা আত্মহত্যা মামলা থানে হাজৰ হৈছিল সন্তোষ পাত্ৰ সন্তোষ পাত্ৰ থানাত হাজৰ হব নোটছ কৰিছিল নয়াপল্লী থানা পুলিচ গত অঠৰ তাৰিখ ৰাতিৰে আত্মহত্যা কৰিলে ৰশ্মিৰেখা নয়াপল্লী গড়ছা স্বামী সন্তোষ পাত্ৰ সৈতে ৰশ্মিৰেখা এক ভড়া ঘৰে ৰ বর্তমান ভুবনেশ্বর টেলি অভিনেত্রী রশ্মি রেখা আত্মহত্যা মামলায় থানায় হাজর হয়েছেন সন্তোষ পাত্র তবে অধিক অপডেটে ভুবনে সিধা সরকার যোড়াই সব প্রতিনিধি সন্তোষ জেলা সন্তোষ যেমন কি পূর্ণ নোটিস জারি করা এবং বর্তমান হাজার কখন অধিক অপডেট আসুচি কত ঘন্টা পচরাউচরা করচরা করা বর্তমান প্রেজেন্ট বয়ফ্রেন্ড সন্তোষ পাত্র থানায় হাজর হয়েছে এবং তা ବର୍ତ୍ତମାନ ସୁଦ୍ଧା ଦୁଇ ଘଣ୍ଟାରୁ ଅଧିକ ହେଲାଣି ଥାନା ଅଧିକାରୀ ପଚରାଉଚରା କରୁଛନ୍ତି ଅଠର ତାରିଖ ରାତିରେ ରଶ୍ମିରେଖା ଆତ୍ମହତ୍ୟା କରିଛନ୍ତି ସତ କିନ୍ତୁ ଆତ୍ମହତ୍ୟା ପଛର କାରଣ କ'ଣ କିଛି ଅଡ଼ିଓ କଲ୍ ରେକର୍ଡ଼ ଭାଇରାଲ୍ ହେଉଛି ଯେଉଁଥିରେ ସନ୍ତୋଷ ପାତ୍ର ରାଜାକୁ ଦୋଷୀ କରୁଛନ୍ତି ଏବଂ ରାଜା ସହିତ ରଶ୍ମିଙ୍କର କାହିଁକି ସମ୍ପର୍କ ଅଛି ଏ କଥା ପଚାରୁଛନ୍ତି ଅନ୍ୟପଟେ ରାଜା ଥାନାରେ ଜେରା ହୋଇସାରିବା ପରେ ତଦନ୍ତ ଚାଲୁଛି ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ଭାବରେ ଜଣାପଡ଼ିବ ବୋଲି ସିଧା ସିଧା କହିଛନ୍ତି କିନ୍ତୁ ଏସବୁ ଭିତରେ ସନ୍ତୋଷ ପାତ୍ରର ଫୋନ୍ ସୁଇଚ୍ ଅଫ୍ ଥିଲା ସେହିଦିନଠୁ ଯେବେଠୁ ରଶ୍ମିରେଖା ଆତ୍ମହତ୍ୟା କରିଛନ୍ତି ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ତୋଷ ପାତ୍ର ରାଉରକେଲାରେ ଯାଇଥିଲେ ଏବଂ ତାପରଠୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା ଦୁଇ ବୟଫ୍ରେଣ୍ଡ ଯେତେବେଳେ ହାଜର ନ ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ତୋଷ ପାତ୍ରକୁ ପଚିଶ ତାରିଖ ସୁଦ୍ଧା ହାଜର ହେବା ପାଇଁ ନୟପଲ୍ଲୀ ଥାନା ପୋଲିସ ନୋଟିସ୍ କରିଥିଲା ପରେ ଆଜି ଚବିଶ ତାରିଖରେ ସନ୍ତୋଷ ପାତ୍ର ଆସି ହାଜର ହୋଇଛନ୍ତି ତାଙ୍କୁ ବର୍ତ୍ତମାନ ଥାନା ଅଧିକାରୀ ପଚରାଉଚରା କରୁଛନ୍ତି ଦେଢ଼ ମାସର ବିବାହ ଭିତରେ କୋର୍ଟ ମ୍ୟାରେଜ କରିଥିଲେ କି ନାହିଁ ନା ଏମିତି ମନ୍ଦିରରେ ବା ହୋଇ ଶଙ୍ଖା ସିନ୍ଦୁର ପିନ୍ଧି ଲିଭିନ୍ ରିଲେସନସିପ୍ରେ ରହୁଥିଲେ ଅନ୍ୟପଟେ ରଶ୍ମିରେଖାଙ୍କର ପରିବାର ଲୋକଙ୍କର ଯେତେବେଳେ ସନ୍ତୋଷ ପାତ୍ରଙ୍କ ନାଁରେ ଅଭିଯୋଗ ରହୁଛି ସନ୍ତୋଷ କାହିଁକି ସ୍ୱାମୀ ସ୍ତ୍ରୀ ରୂପେ

ବୋଲି କହୁନାହାନ୍ତି ଜୋର ଜବରଦସ୍ତ ବା ହେଇଛନ୍ତି ବୋଲି କହୁଛନ୍ତି ଏବଂ ସନ୍ତୋଷ ରଶ୍ମିରେଖାକୁ ଅନେକ ସମୟରେ ମାରୁଥିଲେ ଏବଂ ଅକଥନୀୟ ନିର୍ଯାତନା ଦେଉଥିବାର ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣିଛନ୍ତି ଏସବୁ ଭିତରେ ପୋଲିସ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ ସନ୍ତୋଷ ପାତ୍ରଙ୍କୁ ପଚାରୁଛି ଯେ ପୁରା ଘଟଣା କ'ଣ କାହିଁକି ସନ୍ତୋଷ ତାଙ୍କୁ

ଗଣ୍ଡଗୋଳ ପରିସ୍ଥିତି ଉପୁଜିଲା କାହିଁକି ଦୁଇ ଜଣଙ୍କ ଭିତରେ ବିବାହ ପରେ ନିଜ ନିଜ ଭିତରେ ପଡ଼ିଲାନି ଏବଂ ତୃତୀୟ ବ୍ୟକ୍ତି କିଏ ଫାଟ ସୃଷ୍ଟି କଲେ ତୃତୀୟ ବ୍ୟକ୍ତି ରାଜା ବୋଲି ଯେତେବେଳେ ଅଡ଼ିଓ କଲ୍ରେ ଭାଇରାଲ୍ ହେଉଛି ତୃତୀୟ ବ୍ୟକ୍ତି ରାଜା ନା ଆଉ କେହି ଏ କଥାକୁ ବର୍ତ୍ତମାନ ସାମ୍ନାକୁ ପୋଲିସ ଆଣିବ ଏବଂ ଆତ୍ମହତ୍ୟା ଘଟଣା ପରେ ପରିବାର ଲୋକେ ସନ୍ତୋଷ ପାତ୍ରଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଗତକାଲି ରାଜା ଜେରା ହୋଇଯାଇସାରିବା ପରେ ଆଜି ସନ୍ତୋଷ ପାତ୍ର ହାଜର ହୋଇଛି ପାଖାପାଖି ଦୁଇରୁ ଅଢ଼େଇ ଘଣ୍ଟା ବର୍ତ୍ତମାନ ସମୟରେ ତାକୁ ଥାନାରେ ବସେଇ ପଚରାଉଚରା କରାହେଉଛି ଆଉ ସନ୍ତୋଷ ପାତ୍ର ନିଜେ জেরা সরিপরে গণমাধ্যম সামনে প্রতিক্রিয়া রাখবো পুরা স্পষ্ট ভাবে হ্যাঁ তে বহু ধন্যবাদ সন্তোষ সেন্না আমার ভুবনেশ্বর প্রতিনিধি অধিক অপডেট দে চর্চিত মামলায় বর্তমান পচরা উচরা এবং হাজর হয়েছেন নাপল্লি থানার নোটিস পরে সন্তোষ পাত্র